ବସ୍ରେ ବିପଦଜନକ ଭାବେ ଚାଲାଣ ହେଉଥିଲା ସିଗାରେଟ୍। ଜିଏସ୍ଟି ଫାଙ୍କିବାକୁ ଚାଲିଥିଲା ଏହି କାରବାର। ଖୋର୍ଦ୍ଧା ଜଟଣୀରେ ବାଣିଜ୍ୟକର ବିଭାଗର ଚଢ଼ାଉ ହୋଇଛି। ଯାତ୍ରୀବାହୀ ବସ୍ ଅଟକ ରହିଛି। 16 ନମ୍ବର ଜାତୀୟ ରାଜପଥ ଉପରେ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ମା ଖମ୍ବେଶ୍ୱରୀ ଯାତ୍ରୀବାହୀ ବସ୍ରେ ବେଆଇନ ଭାବରେ ଜିଏସ୍ଟି ଠକେଇ କରି ଚାଲାଣ ହେଉଥିଲା। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସିଗାରେଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜଙ୍କିଆ ପୋଲିସ ସହାୟତାରେ ବାଣିଜ୍ୟକର ବିଭାଗ ଅଧିକାରୀମାନେ ଜଙ୍କିଆ ନିକଟରେ ଏହି ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଜିଏସ୍ଟି ସମ୍ପର୍କିତ କାଗଜପତ୍ର ନଥିବାରୁ ବାଣିଜ୍ୟକର ବିଭାଗ ଗାଡ଼ିକୁ ଅଟକ ରଖି ତଦନ୍ତ ଜାରି ରଖିଛି। କେତେ ଟଙ୍କାର ସିଗାରେଟ୍ ଚାଲାଣ ହେଉଥିଲା ତାର ହିସାବ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ ହୋତା। ସଂଗ୍ରାମ, ଘଟଣା ସମ୍ପର୍କରେ କ'ଣ ଅପଡେଟ୍ ଖବର ଆସୁଛି? କେନ୍ଦ୍ର ସରକାର ଜିଏସ୍ଟି ନିର୍ଦ୍ଧାରିତ କରିଛନ୍ତି, ସେଥିପାଇଁ ଜିଏସ୍ଟି ଯୋଉ ସାମଗ୍ରୀ ଜିଏସ୍ଟି ରହୁଛି, ଯେ ଜିଏସ୍ଟି ଠକମାନେ ଅଛନ୍ତି, ଜିଏସ୍ଟି କମିଟି ଫାଙ୍କିବେ, ସେଥିପାଇଁ ବିଭିନ୍ନ ପ୍ରକାର ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି। ଯାତ୍ରୀବାହୀ ବସ୍ ଠୁ ଆରମ୍ଭ କରିକି ଯୋଉ ସାମଗ୍ରୀ ଚଳାଇବ ବଡ଼ ବଡ଼ ଗାଡ଼ି କରୁଛନ୍ତି, ସେଥିରେ ଜିଏସ୍ଟି ଠକିବା ପାଇଁ, ଜିଏସ୍ଟି ଫାଙ୍କିବା ପାଇଁ ଏମିତି ଅନେକ ଉପାୟ ଅବଲମ୍ବନ କରୁଛନ୍ତି। ଯାହା ଆମ ପାଖରେ ସୁନିଶ୍ଚିତ, ଗତ କିଛି ସମୟ ପୂର୍ବରୁ ଆମେ ଯୋଉ ଜିଏସ୍ଟିର ଏନ୍ଫୋର୍ସମେଣ୍ଟ ଦୀପର ଅଫିସର ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେଥିପାଇଁ ଆମେ ଏମିତି ଅନେକ ଖବର ଆମେ ପାଉଛୁ, ବରମୁଣ୍ଡା ଠୁ ବସ୍ ଯୋଗେ ଏଇଭଳି ଯାଉଛି, କଟକକୁ ଯାଉଛି, ଅନେକ ଜାଗାରେ ଏମିତି ଜିଏସ୍ଟି ଠକି ଓଡ଼ିଶାରେ ବଢ଼ିବାର ଲାଗିଛି। ସେଥିପାଇଁ ଏନ୍ଫୋର୍ସମେଣ୍ଟ ଟିମ୍ ଯୋଉ ରହିଛି, ରେଗୁଲାର ଚେକଅପ୍ କରୁଛି, କେମିତି ଗାଡ଼ିରେ ସିଗାର କଥା କୁହନ୍ତୁ, ଯୋଉ ଆଜି ଖମ୍ବେଶ୍ୱରୀ ଯୋଉ ଜାତୀୟ ରାଜପଥ 16ରେ ବସ୍ ଟିକୁ ଅଟକ ରଖାଯାଇଛି, ସିଗାର ସହିତ ଅନ୍ୟାନ୍ୟ ଯୋଉ ଜିଏସ୍ଟି ସାମଗ୍ରୀ ଅଛି ତାକୁ ଯାଞ୍ଚ କରାଯାଉଛି, ଜିଏସ୍ଟି ବିଲ୍ ଅଛି କି ନାହିଁ, ଜିଏସ୍ଟି ର କ'ଣ ତାକୁ ପ୍ରପର୍ କରୁଛନ୍ତି। ଏହି ସିଗାରେଟ୍ ଗୁଡିକ କେଉଁଠୁ ଆସୁଥିଲା, କିଏ ଏହାର ମାଲିକ, ସେ ନେଇ କୌଣସି ଅପଡେଟ୍ ଖବର ମିଳିପାରିଲାଣି କି? ଦେଖନ୍ତୁ ମନ୍ଦାକିନୀ, ଯୋଉ ଏନ୍ଫୋର୍ସମେଣ୍ଟ ଅଫିସର ସହ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ସେ ସଠିକ ଖବର ଦେଇ ନାହାନ୍ତି, କିନ୍ତୁ ସମୟ ଆମକୁ ମାଗିଛନ୍ତି। ଆମେ ଏନ୍କ୍ୱାରି ଜାରି ରଖିଛୁ ବୋଲି କହିଛନ୍ତି। ଯୋଉ ବସ୍ ଯୋଗେ ସିଗାରେଟ୍ କଥା କୁହନ୍ତୁ, ଅନ୍ୟାନ୍ୟ ଜିଏସ୍ଟି ଯୋଉ ଠକେଇ ଅଭିଯୋଗ ହୋଇଥିଲା ସେ ବି ଚଢ଼ଉ କରୁଛନ୍ତି। ତାଙ୍କ କହିବା ମୁତାବକ ଜାତୀୟ ରାଜପଥ 16 କଥା କୁହନ୍ତୁ, 57 କଥା କୁହନ୍ତୁ, ଖାଲି ଯାତ୍ରୀବାହୀ ବସ୍ରୁ ଅନେକ ଗାଡ଼ି ଯୋଗେ ଏମିତି ଜିଏସ୍ଟି ଠକେଇ ମାନେ ଠକମାନେ ଅବଲମ୍ବନ କରୁଛନ୍ତି। ସେ ତ ଜିଏସ୍ଟି ଫାଟିବା ପାଇଁ, ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଅନେକ ଗାଡ଼ି ମାଧ୍ୟମରେ ଜିଏସ୍ଟି ଠକେଇବା ପାଇଁ ଅନ୍ୟ ରାଜ୍ୟକୁ ଚାଳନ କରୁଛନ୍ତି। ଏ ଖବର ପାଇଁ ଆଜି ଏନ୍ଫୋର୍ସମେଣ୍ଟ ଚଢ଼ାଉ କରୁଛି। ସଠିକ ପରିମାଣ, କେତେ ପରିମାଣ ଆନୁମାନିକ ସିଗାରେଟ୍ ରହିଛି କି ଅନ୍ୟାନ୍ୟ ଜବତ ସାମଗ୍ରୀ ରହିଛି, ତା ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯାହା ଏନ୍ଫୋର୍ସମେଣ୍ଟ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି, ଆମକୁ ଆଉ କିଛି ସମୟ ଲାଗିବ, ଆମେ ଯେହେତୁ ରେଗୁଲାର ଚେକଅପ୍ କରୁଛୁ, ଆମେ ସଠିକ ଖବର ଆଉ କିଛି ସମୟ ପରେ ଆପଣମାନଙ୍କୁ ଯୋଗାଇବୁ। ନିଶ୍ଚୟ ଆମେ କହିପାରିବା, ଯେହେତୁ ଜିଏସ୍ଟି ଠକେଇ ଠକ ଓଡ଼ିଶାରେ ବଢ଼ିବା ଲାଗିଛନ୍ତି, ଅନେକ ଜିଏସ୍ଟି ଠକମାନେ ଅନେକ ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି ଜିଏସ୍ଟି ଫାଟିବା ପାଇଁ, ନିହାତି ଭାବେ ଏନ୍ଫୋର୍ସମେଣ୍ଟ ଟିମ୍ କଥା କୁହନ୍ତୁ, ଜିଏସ୍ଟିର ବଡ଼ ବଡ଼ ଅଧିକାରୀମାନେ ଏହା ଉପରେ ନଜର ରଖିବା ଆବଶ୍ୟକ ପଡ଼ୁଛି। ଯେହେତୁ କେନ୍ଦ୍ର ସରକାର ଯେଉଁ ଟିକସ ଧାର୍ଯ୍ୟ କରିଛନ୍ତି, ଜିଏସ୍ଟି ଧର ନିର୍ଦ୍ଧାରଣ କରିଛନ୍ତି, ସେ ଉପରେ ସାମଗ୍ରୀ କିଣିବା ଆବଶ୍ୟକ ପଡ଼ୁଛି, କିନ୍ତୁ ଯୋଉ ଠକମାନେ ରହିଛନ୍ତି କିଭଳି ଭାବେ ଅଭିନବ ଉପାୟ ଅବଲମ୍ବନ କରି ଜିଏସ୍ଟି ଫାଙ୍କୁଛନ୍ତି, ମନ୍ଦାକିନୀ? ନିଶ୍ଚିତ ଭାବରେ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।